Hello guys, welcome to my mini vlog। ହଁ, ଶୀତ ଦିନ ପୁଣି ସକାଳ ସନ୍ଧ୍ୟା ଟିକେ ଚା ପାଣି ନହେଲେ କି ଚଳିବ? ତ ସେଥିପାଇଁ ମୁଁ ଟିକେ ଚା ପିଇକି ଦେହକୁ ପୁରା ଗରମ କରିନେଇଥିଲି। ତ ଆଜି ଦିନରେ ଟିକେ ହେୟାର ସ୍ପା ପାଇଁ ଯାଇଥିଲି। ଆଉ ସ୍ପା ସରିଲା ପରେ ମୋତେ ସୁଡୁଲ ମାମା ତାଙ୍କ ଘରକୁ ଇନଭାଇଟ୍ କରିଥିଲେ। ଯେହେତୁ ସୁଡୁଲ ଘରେ ଯାଇକି ତ ଫାଇନାଲି ମୁଁ ପହଞ୍ଚି ଯାଇଥିଲି। ଆଉ ସେ କ'ଣ ନ ଖାଇକି ଛାଡ଼ିବେ? ତ ତାଙ୍କ ହାତରେ ବନେଇଥିବା ୟାମି ୟାମି ଚିଙ୍ଗୁଡ଼ି ଝୋଳ ସାଙ୍ଗକୁ ତାଙ୍କ ପ୍ରିୟ ପରିବା ଭଜା ପରସି ଦେଇଥିଲେ ଖାଇବା ପାଇଁକି। ଆଉ ତାଙ୍କୁ ମୁଁ ତାଙ୍କ ଘରେ ବି ଇନଭାଇଟ୍ କରିଦେଇଥିଲି, ମାନେ ବୁଝିପାରୁଥିବେ, ତାଙ୍କୁ ଡାକିଥିଲି, ଆସ ସାଙ୍ଗରେ ବସି ଖାଇବା ବୋଲି। ଆଉ ଝିଅ ପିଲା ଯେଉଁଠି ଥିବେ ମାନେ ଗପର ପେଡ଼ି ତ ନିହାତି ଖୋଲିବ। ତ ଖାଇବା ଭିତରେ ଆମର ଗପର ଆସର ବି ଚାଲିଥାଏ। ତା ଭିତରେ ତ ସିଏ ଦିନ ଯାକ କ'ଣ କରୁଛନ୍ତି, କେମିତି ତିଆରି କରୁଛନ୍ତି, ଯାହା ବି କୁହନ୍ତୁ, ବାଲେଶ୍ୱର ଲୋକଙ୍କର ରୋଷେଇଟା ବହୁତ ଭଲ। ତାଙ୍କ ଝୋଳ ଖାଇବା ପରେ ମୋତେ ମନେ ପଡ଼ିଗଲା ମୋର ଜଣେ ପିଇସିଙ୍କ କଥା, ବହୁତ ଟେଷ୍ଟି ଥିଲା। ତ ସେଠୁ ତାଙ୍କ ଘରୁ ଆସିକି ମୁଁ ପଳେଇ ଆସିଥିଲି ସେ ଗେଲୁକୁ ନେବା ପାଇଁକି। ତ ତାକୁ ଫାଇନାଲି ସ୍କୁଲରୁ ଆଣିକି ଆସିଲା ପରେ ସିଏ ତା'ର ଯାହା ଗିଫ୍ଟ ବି ମିଳିଥାଏ, ସବୁ ମୋତେ ଦେଖାଉଥାଏ। ଯେହେତୁ ଚିଲଡ୍ରେନ୍ସ ଡେ ଥିଲା, ତ ସେଥିପାଇଁକି ତାଙ୍କୁ ସ୍କୁଲରେ ସବୁ ଗିଫ୍ଟ ମିଳିଥିଲା। ଆଉ ଗୋଟେ କଥା ହେଉଛି, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଗିଫ୍ଟ ପାଇଲେ ସମସ୍ତେ ଖୁସି ହେଇଥାନ୍ତି, ନା କ'ଣ ଆଜ୍ଞା? ସତ କହୁଛି ତ। ସେମିତି ବି ରୁଦ୍ରବାବୁ ବହୁତ ଖୁସି ହେଇଯାଇଥାଏ। ଆଉ ତାଙ୍କ କ୍ଲାସ୍ ଟିଚରଙ୍କ ନାଁ ନେଇକି କହିଥାଏ, ମଧୁ ମ୍ୟାମ୍ ଏଇଟା ଦେଇଛନ୍ତି, ମଧୁ ମ୍ୟାମ୍ ସେଇଟା ଦେଇଛନ୍ତି। ବହୁତ ଖୁସି ଥାଏ ସେ ସେଦିନ। ଯେମିତି ଲାଗୁଥାଏ ଚିଲଡ୍ରେନ୍ସ ଡେଟା ବହୁତ ଭଲ ଭାବରେ ସେ ସେଲିବ୍ରେସନ୍ କରିଛି। ତ ସେଇଠୁ କ'ଣ ହେଲା ନା, ମୁଁ ଯେହେତୁ ସକାଳେ ପୁରା ଟାଇମ୍ ଅଭାବରୁ କପଡ଼ା ଶୁଖାଇ ପାରିନଥିଲି, ତ ଖିଆପିଆ ସରିଲା ପରେ ମୁଁ କପଡ଼ା ଶୁଖାଇବାକୁ ଯାଇଥିଲି ଛାତକୁ। ଆଉ ପିଲାମାନେ କ'ଣ ମା ବିନା ଶୋଇବେ କି? ତ ସିଏ ବି ମୋ ସହିତ ପଳେଇ ଯାଇଥିଲେ ଛାତକୁ। ତ ତା ସାଇକେଲ ଚଲାଇବା ଭିତରେ ମୋ କପଡ଼ା ଶୁଖାଇବା ବି ସରିଯାଇଥିଲା। ତ ଆଜି ଥିଲା ଜଣଙ୍କର ସ୍ପେଶିଆଲ୍ ଡେ, ମାନେ ଆଗରୁ ତ ମୁଁ ଆପଣଙ୍କୁ କହିସାରିଥିବି, ମାନେ ପାତ୍ର ବାବୁଙ୍କର ଥିଲା ଆଜି ବର୍ଥଡ଼େ ସେଲିବ୍ରେସନ୍। ଯେହେତୁ ପାତ୍ର ବାବୁଙ୍କର ତ ବ୍ୟସ୍ତବହୁଳତା ଲୋକ, ବିଲକୁଲ ବି ତାଙ୍କ ପାଖରେ ଟାଇମ୍ ନାହିଁ। ତ ତା ଭିତରେ ବି ବହୁତ ସମୟ ବାହାର କରିକି ସେଦିନ ଆମେ କେକ୍ କାଟିଥିଲୁ। କେକ୍ କଟିଂ କରୁ କରୁ ମ୍ୟାକ୍ସିମମ୍ 9ଟା କି 9:30 ପ୍ରାୟ ହେଇଯାଇଥିଲା। ତ ଯାହା ବି କୁହନ୍ତୁ, ସମସ୍ତଙ୍କ ଜୀବନ ତ ବହୁତ ବ୍ୟସ୍ତବହୁଳତା ଭିତରେ ଚାଲିଛି ଆଜିକାଲି ସମସ୍ତଙ୍କ ଲାଇଫ୍। ତା ଭିତରେ ବି ଟିକିଏ ଖୁସି ମିଳିଲେ ବି ବହୁତ ଖୁସି ଲାଗେ। ଆଉ ତା ଭିତରେ ବି ରୁଦ୍ରବାବୁ ପୁରା ଅପେକ୍ଷା କରିଥାଏ, କେତେବେଳେ କେକ୍ କଟିଂ କରିବେ ପାପା ଆଉ ସିଏ କେକ୍ଟା ଖାଇବ। ତ ଫାଇନାଲି କେକ୍ କଟିଂ ହେଇଗଲା। ତ ତା ଭିତରେ ସିଏ ତା'ର କେକ୍ ଖାଇବାରେ ବି ବ୍ୟସ୍ତ, କିନ୍ତୁ ତା ପାପାକୁ ବି ଖୁଆଇଥାଏ, ମୋତେ ବି ଖୁଆଇଥାଏ, ସମସ୍ତଙ୍କୁ ବି ସେ ଖୁଆଇଥିଲା। ତ ଏଇ ଛୋଟ ମୋଟ ଆସର ଭିତରେ ଏଇ ଦିନଟି ମୋର ସରିଥିଲା। ବାକି ଆଉ କୁଆଡ଼େ ତ ଆମେ ଯାଇପାରିନଥିଲୁ, ଯେହେତୁ ରାତି ହେଲାଣି। ତ ନେକ୍ସଟ ଆମେ ପ୍ଲାନ୍ କରିଛୁ ଯେ ପୁଣି କେବେ ଗୋଟେ ଯିବୁ କୁଆଡ଼େ ବାହାରେ ବୁଲିବା ପାଇଁକି। ତ ସେମିତି ହିସାବରେ ଘରେ କେକ୍ କଟିଂ କରିକି ଆମ ଦିନଟି ବହୁତ ଭଲ ଭାବରେ କଟି ଯାଇଥିଲା। ସେମିତି ଆପଣମାନଙ୍କ ଦିନ ବି କେମିତି କଟୁଛି, କେମିତି, ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଯେହେତୁ ମାର୍ଗଶିର ମାସ ଚାଲିଛି, ମାନେ ମାଆଙ୍କୁ ମନେ ପକାଇବାଟା ନିହାତି ଦରକାର। ମାର୍ଗଶିର ମାସ ନୁହେଁ, ସବୁ ମାସ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବେ, ନିଶ୍ଚୟ ଭଲ ଲାଗୁଥିବ ମୁଁ ଜାଣିଛି, ତ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ, ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। କାହିଁକିନା ଆପଣମାନେ ସପୋର୍ଟ କଲେ ହିଁ ମୋତେ ନିହାତି ଆଗକୁ ବଢ଼ିବା ପାଇଁକି ଏନର୍ଜି ମିଳିବ।